କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହେବ ବିଚାର ବିଭାଗୀୟ ତଦନ୍ତ। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ମିଳିଛି ଖୁବ୍ ଶୀଘ୍ର ତଦନ୍ତ ପାଇଁ କୁନ୍ଦୁଲି ଯିବ କ୍ରାଇମବ୍ରାଞ୍ଚର ଟିମ୍। ନାବାଳିକାଙ୍କ ବୟାନ ରେକର୍ଡ ସହିତ କରିବ ସରଜମିନ୍ ତଦନ୍ତ। ସେପଟେ ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ପରେ ବି ଘଟଣାକୁ ନେଇ ଥମୁନି ରାଜନୀତି। ଏଚ୍ଆର୍ପିସି ଏଡିଜି କହିଲେ କୁନ୍ଦୁଲି ପୀଡ଼ିତାଙ୍କ ସହ ହୋଇନି ଗଣଦୁଷ୍କର୍ମ। ମେଡିକାଲ ରିପୋର୍ଟକୁ ଆଧାର କଲେ ବରିଷ୍ଠ ପୋଲିସ ଅଫିସର। ଚବିଶ ଘଣ୍ଟା ପୂରିନି ଏ ସମ୍ବେଦନଶୀଳ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିବ ବୋଲି କହିଛନ୍ତି। ସୂଚନା ମିଳିଛି ଖୁବ୍ ଶୀଘ୍ର ସରଜମିନ୍ ତଦନ୍ତ ପାଇଁ କୁନ୍ଦୁଲି ଯିବ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳ ପରିଦର୍ଶନ ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ। ଆବଶ୍ୟକ ହେଲେ କୋରାପୁଟ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ କରାଯାଇପାରେ ପଚରାଉଚରା। ତଦନ୍ତ ପ୍ରକ୍ରିୟାରେ ସବୁକୁ ଏକ୍ଜାମିନ୍ କରିବ, ସବୁ ଜିନିଷକୁ ଯୋଡ଼ିବ, ମେଡିକାଲ ରିପୋର୍ଟ ବି ଦେଖିବ, ତାପରେ ଝିଅକୁ କ'ଣ ପ୍ରକାର ଭିଜୁଆଲ ଇଞ୍ଜୁରି ନା ବଡି ଇଞ୍ଜୁରି କିଛି ଥିଲା କି ନଥିଲା, ଏସବୁ ଜିନିଷ ଏଟା ଡିଟେଲ୍ସ ଆମେ ଜାଣୁନାହିଁ, ସବୁକିଛି ଦେଖିକରି ଗୋଟେ ନିଷ୍କର୍ଷରେ ଆସିବ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ଥମୁନି ରାଜନୀତି। ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ସମୟ ଗଡ଼ାଇବାକୁ ଉଦ୍ୟମ କରୁଛନ୍ତି ବୋଲି ସମାଲୋଚନା କରିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଯଦି ତାର ପ୍ରକୃତରେ ରେପ୍ ହେଇନି ତାହେଲେ କାହିଁକି ବିଚାର ବିଭାଗ ତଦନ୍ତ ସରକାର କରିବେ, କାହିଁକି କ୍ରାଇମବ୍ରାଞ୍ଚ ଇନକ୍ୱାରୀ କରିବେ? ପ୍ରେମାଫିସି ନାହିଁ ତାହେଲେ ଏସବୁର ଆବଶ୍ୟକତା କ'ଣ ଅଛି? ସୁତରାଂ ସରକାର ସତ୍ୟକୁ ଲୁଚାଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ବୋଲି ଆମକୁ ସନ୍ଦେହ ହେଉଛି। ନବୀନ ବାବୁ କ୍ରାଇମବ୍ରାଞ୍ଚକୁ ଦେଲେ, ଦେଖିଲେ କ୍ରାଇମବ୍ରାଞ୍ଚ ଉପରେ ନବୀନ ବାବୁଙ୍କ ଭରସା ନାହିଁ, ସେଇଥିପାଇଁ ଟାଇମ୍ ପାସ୍ କରିବା ପାଇଁ, ସମୟକୁ ବିତେଇବା ପାଇଁ ସେ ବର୍ତ୍ତମାନ ବିଚାର ବିଭାଗକୁ ଦେଇଛନ୍ତି। ସ୍ପଷ୍ଟ ଭାବେ ଜଣାପଡ଼ିଯିବ ଯେ କ'ଣ ହେଇଛି ଏବଂ ଏହା ସ୍ପଷ୍ଟ ଭାବରେ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ଆମେ ସ୍ୱାଗତ କରୁଛେ। ଖୋଲୁନି ଗୁମର, ମେଲୁଛି ତଦନ୍ତ, ବଦଳୁଛି ମାମଲାର ଗତି ଓ ଦିଗ। ଏଚ୍ଆର୍ପିସି ଏଡିଜିଙ୍କ ବିସ୍ଫୋରକ ବୟାନ ପରେ ଆହୁରି ରହସ୍ୟାବୃତ ହେଉଛି କୁନ୍ଦୁଲି ମାମଲା। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଏବଂ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।